ଏମିତି ନୂଆ ନୂଆ ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ବର୍ଷ କଥା। ବ୍ରହ୍ମପୁରର ଗୋଟେ ବଡ଼ କଲେଜରେ ମୁଁ ବିଟେକ୍ କରୁଥାଏ। ସେତେବେଳେ ସିକ୍ସ ସେମିଷ୍ଟାର ଆରମ୍ଭ ହେଉଥାଏ। ମୁଁ ହଷ୍ଟେଲରେ ରହୁଥାଏ। ଆମ ରୁମ୍ରେ ଆମେ ତିନି ଜଣ ରହୁଥାଉ। ଜଣେ ମୁଁ, ଆଉ ଜଣେ ପିଲା କଟକର ଏବଂ ଆଉ ଜଣେ ପିଲା ସେଇ ଗଞ୍ଜାମ ଜିଲ୍ଲା ସ୍ଥିତ ସାନପଡ଼ାରୁ। ସକାଳୁ ଉଠି କୋଚିଂ, କୋଚିଂରୁ ଆସି କଲେଜ, ସାଙ୍ଗମାନଙ୍କ ସହିତ କ୍ୟାଣ୍ଟିନରେ ଖାଇବା, ଛୁଟି ଦିନରେ ଗୋଟେଠି ବସି ଖଟି କରିବା, ଏମିତି ହସ ଖୁସିରେ ଜୀବନ ବିତି ଚାଲିଥାଏ। ସେଦିନ ଥିଲା ବୁଧବାର, ଦୋଳ ପୂର୍ଣ୍ଣମା। ଆମ ରୁମ୍ର ସେ କଟକ ପିଲାଟି ହୋଲି ଛୁଟିରେ ଯାଇଥିଲା ଗାଁକୁ ବୁଲିବାକୁ। ହେଲେ ଆମେ ଦୁଇ ଜଣ ଯାଇନଥିଲୁ। ସନ୍ଧ୍ୟା ସମୟ, ଆମେ ଦୁଇ ଜଣ ବସି ଗୋଟେ ହରର ଫିଲ୍ମ ଦେଖୁଥିଲୁ। ସେ ସାଙ୍ଗଟି ଘରୁ ଫୋନ୍ ଆସିଲା ଯେ ତା ଜେଜେବାପାଙ୍କ ଦେହାନ୍ତ ହୋଇଛି, ତାକୁ ଏବେ ଯିବାକୁ ପଡ଼ିବ। ସାଙ୍ଗଟି କଥା ହୋଇ ଫୋନ୍ ରଖିଲା। ଏବେ ମୋ ଉଦ୍ଦେଶ୍ୟରେ କହିଲା, ରାତି 9:30 ହେଲାଣି। ଆମ ଗାଁ ଏଠାରୁ ପ୍ରାୟ 45 କିଲୋମିଟର ହେବ। ଆମ ଗାଁକୁ ଶେଷ ବସ୍ ରାତି 10ଟାରେ ଅଛି। ଆମ ଗାଁ ପାଖ ବସଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ରାତି 11ଟା ହେଇଯିବ। ଗାଁ ବସଷ୍ଟାଣ୍ଡ ଠାରୁ ଆମ ଘରକୁ ଯିବା ପାଇଁ ହେଲେ ପ୍ରାୟ 1.5 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ। ଆଜି ପୂର୍ଣ୍ଣମା, ତାପରେ ଶୀତ ଦିନ। ଲୋକମାନେ 9ଟାରୁ ଖାଇ ପିଇ ତାଟି କବାଟ ପକେଇ ଦେଉଛନ୍ତି। ମୁଁ ଏକୁଟିଆ ଯିବାକୁ ସାହସ ହେଉନି। ତୁ ଯଦି ମୋ ସାଙ୍ଗରେ ଯାଆନ୍ତୁ, ଭଲ ହୁଅନ୍ତା। କାଲି ତ ହୋଲି ଛୁଟି ଅଛି। କାଲି ଦିନଟା ରହି ଚାଲି ଆସିବା। Please, please, please. ଏମିତିରେ ଅନ୍ୟ ସାଙ୍ଗଟି ରୁମ୍ରେ ନାହିଁ। ମୋତେ ବି ଏକା ଭଲ ଲାଗିବନି। କାଲି ତ ଛୁଟି ଅଛି, ଯାଇ ବୁଲି ଆସିବା ବୋଲି ଭାବି ମୁଁ ତାକୁ କହିଲି, ହଉ ଚାଲ ଯିବା ଆଉ। ମୋ କଥା ଶୁଣି ତା ମନରେ ଟିକେ ଆଶ୍ୱାସନା ଆସିଲା। ସେଇଠୁ ଆମେ ବାହାରି ପଡ଼ିଲୁ ତାଙ୍କ ଗାଁ ଅଭିମୁଖେ। କଲେଜ ଗେଟ୍ ପାଖରୁ ବସ୍ରେ ଚଢ଼ିଲୁ। ହାଲକା ହାଲକା ଶୀତ ହେଉଥାଏ। ବସ୍ରେ ଏମିତି ଅଧିକ ଭିଡ଼ ନଥିଲା। ଗାଁ ବସଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ରାତି 10ଟା ହେଲାଣି। ସହର ଅପେକ୍ଷା ଗାଁର ଏଇ ଅଧା ରାତିର ନିର୍ଜନ ରାସ୍ତାରେ ଶୀତର ପ୍ରକୋପ ଅଧିକ ଜଣାପଡ଼ୁଥାଏ। ମୋବାଇଲ ଲାଇଟ୍ ଲଗାଇ ଚାଲିଲୁ ତାଙ୍କ ଗାଁ ଅଭିମୁଖେ। ରାସ୍ତାର ମଧ୍ୟଭାଗରେ ପଡ଼ିଲା ତାଙ୍କ ଗାଁ ମଶାଣି। ମଶାଣିକୁ ଦେଖି ଆମ ହୃଦୟର ସ୍ପନ୍ଦନ ବଢ଼ିଯାଇଥିଲା। ଆମେ ପରସ୍ପର ମୁହଁକୁ ଅନେଇ ଜୋରରେ ଜୋରରେ ପାଦ ପକାଇବାକୁ ଲାଗିଲୁ। ମଶାଣିକୁ ଅତିକ୍ରାନ୍ତ କରି ଟିକିଏ ବାଟ ଯାଇଛୁ, କେଉଁ ଏକ ଅଜଣା ସ୍ୱର ମୋ ସାଙ୍ଗର ନାଁ ଧରି ଡାକି ଉଠିଲା ପଛରୁ। ଆମେ ଦୁଇ ଜଣ ଆଶ୍ଚର୍ଯ୍ୟ ହୋଇ ପଛକୁ ଚାହିଁଲୁ। ଜଣେ କିଏ ବୃଦ୍ଧ ଲୋକ ଆମ ଆଡ଼କୁ ଚାଲି ଚାଲି ଆସୁଥିଲା। ଅନ୍ଧାରରେ ମୁହଁଟି ସ୍ପଷ୍ଟ ନ ଦେଖାଗଲେ ବି ସେ କଣ୍ଠସ୍ୱରଟି ଶୁଣି ମୋ ସାଙ୍ଗ ପାଟିରୁ ବାହାରି ପଡ଼ିଥିଲା, ଜେଜେ। ତା ମୁହଁରୁ ଜେଜେ ଶବ୍ଦ ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଭୟରେ ଗୋଡ଼ ହାତ ମୋର ଥରୁଥାଏ। ସେ ବୃଦ୍ଧ ଲୋକ ଜଣକ ଆସି ମୋ ସାଙ୍ଗକୁ କହିଲେ, ତତେ କେତେ ଥର କହିଛି ଏପଟ ରାସ୍ତାରେ ଏକୁଟିଆ ଯିବୁନି ବୋଲି? ଆଉ ଏତେ ଜୋରରେ ଦୌଡ଼ିଲା ଭଳି ଚାଲୁଛୁ କ'ଣ ପାଇଁ? ଏଇ ନେ ତୋ ପେନ୍, ଗଳେଇ ଦେଇ ଆସିଥିଲୁ ଅଧା ବାଟରେ। ଆମେ ସେମିତି ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥିଲୁ ତାଙ୍କ ମୁହଁକୁ। ମୁଁ ତ କିଛି ବୁଝିପାରୁନଥିଲି। ଯେଉଁ ଲୋକ ମରିଯାଇଛି ବୋଲି ଆମେ ଏତେ ରାତିରେ ଧାଇଁ ଧାଇଁ ଆସୁଛୁ, ସେଇ ଲୋକ ଆମ ଆଖି ଆଗରେ ଠିଆ ହୋଇ କଥା କହୁଛି। ମୋ ସାଙ୍ଗଟି ଥର ଥର କଣ୍ଠରେ ପଚାରିଲା, ଜେଜେ, ତମେ ଏତେ ରାତିରେ ଏ ରାସ୍ତାରେ କ'ଣ କରୁଥିଲ? ଜେଜେ କହିଲେ, ଆରେ ସେ ମକରା ଜେଜେ ଆଉ ମୁଁ ଝାଡ଼ା ଆସିଥିଲୁ ପରା। ସେଇଠୁ ଟିକିଏ ହେଲେ ବିଳମ୍ବ ନ କରି ମୋ ସାଙ୍ଗଟି ପଚାରିଲା, ମକରା ଜେଜେ କିଏ? ଜେଜେ କହିଲେ, ତୁ ତ ସବୁବେଳେ ବାହାରେ ରହିଲୁ, ତୁ କେମିତି ଜାଣିବୁ? ସିଏ ଆମ ଗାଁର। ହଉ ତମେ ଚାଲ, ଆମେ ଝାଡ଼ା ବସି ଆସୁଛୁ। ସେଇଠୁ ସାଙ୍ଗଟି ମୋ ଉଦ୍ଦେଶ୍ୟରେ କହିଲା, ଆରେ ଆମକୁ କିଏ ବୋଧେ ମଜାକ କରିବା ପାଇଁ ଫୋନ୍ କରିଥିଲା। ଏଇ ତ ଜେଜେ ଆମ ଆଖି ଆଗରେ ଠିଆ ହୋଇଛନ୍ତି। ହଉ, ଗାଁକୁ ତ ଆସିଲାଣି, ଚାଲ ଘର ଆଡ଼େ ଯିବା। ଆମେ ଆସି ତାଙ୍କ ଦାଣ୍ଡ ଦୁଆରେ ପହଞ୍ଚି ଯାହା ଦେଖିଲୁ, ଆମ ଆଖିକୁ ବି ବିଶ୍ୱାସ କରିପାରିଲୁନି। ଦାଣ୍ଡ ଦୁଆରେ ତା ଜେଜେଙ୍କ ଶବ ପଡ଼ିଥିଲା ଏବଂ ଅନେକ ଲୋକ ରୁଣ୍ଡ ହୋଇ କନ୍ଦାକନ୍ଦି କରୁଥିଲେ। ଶବଟିକି ଦେଖି ମୋ ସାଙ୍ଗ ଆଖିରୁ ଦୁଇ ଟୋପା ଲୁହ ଝରେଇ ଆସିଥିଲା। ହେଲେ ସେ ରାସ୍ତାର ଘଟଣା, ସେ କିଏ ଥିଲା? ତା ପରଦିନ ପଚରା ପଚରି କଲା ବେଳକୁ ମୋ ସାଙ୍ଗର ବାପା କହିଲେ, ତୁମେମାନେ ବାଟରେ ଡରିବ ବୋଲି ତୋ ଜେଜେ ତୋତେ ଛାଡ଼ିବା ପାଇଁ ଆସିଥିଲେ। ଜେଜେ ତୋତେ ବହୁତ ଭଲ ପାଆନ୍ତି, ସେଥିପାଇଁ ମଲା ପରେ ମଧ୍ୟ ତୋତେ ସାହାଯ୍ୟ କରୁଛନ୍ତି।